ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜି ହେଲା ମୁଁ ଅଗିରା ପୂର୍ଣ୍ଣିମା ଆଉ ମୁଁ ଓଷା କରିଛି, ବଟ୍ ଗାଁକୁ ବହୁତ ହି ମିସ୍ କରୁଛି, ସିରିୟସଲି ଗାଇଜ୍। କାହିଁକିନା ଗାଁରେ ମୁଁ ପ୍ରତିବର୍ଷ ସଂକଳ୍ପ କରେ ଆଉ ମୁଁ ବହୁତ ସାଙ୍ଗମାନେ ଫଟୋ ସୁଟ୍ କରୁ, ଗଗି କତିକି ଯାଉ, ଗଡ଼େଇ ଖେଳୁ। ତ ବହୁତ ସାରା ଅଛି ଆମର କଲଚର୍। ବାକି କ'ଣ କରିପାରିବି, ଏଠି ଓଷା ତ ଛାଡ଼ି ପାରିବିନି ନା। ତ ବାହାରେ ରହୁଛି ଯେହେତୁ, ବାହାରେ ହିଁ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲ। ତ ଏଠି ଯାହା ହଉ ଛୋଟ ମୋଟ ଅଗି ହେଉଛି, ଦେଖିକି ଟିକେ ଖୁସି ଲାଗିଲା। ତ ଅଗିଙ୍କ ପାଖକୁ ଗଲି, ଠାକୁରଙ୍କ କତିକି ଭୋଗ ନେଇକି ଗଲି, ସେଠି ଯାଇକି ଭୋଗ କଲି। ତାପରେ ମୋତେ ତ ମୋ ଗାଁ କଥା ମନେ ପଡ଼ୁଥିଲା, କାହିଁକିନା ମୋ ନନାଙ୍କ ପାଖରେ ବସି। ଯାହା ହଉ, ଫାଇନାଲି ଅଗି ଦିଆହେଲା। ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ମୋ ସହିତ ମୋ ରୁମମେଟ୍ସ ମାନେ ବି ଯାଇଥିଲେ। ଆମେମାନେ ଦେଖିକି, ସେମାନଙ୍କର ବାହାର ୟୁପି ସାଇଡ଼୍ ତ ଏଇସବୁ ତାଙ୍କର ହୁଏନି। ବାକି ମୁଁ ତାଙ୍କୁ ସବୁ ଆମ କଲଚର୍ ବିଷୟରେ ବୁଝେଇଲି, ଟିକେ ଟିକେ ତାଙ୍କୁ ବୁଝା ପଡ଼ିଲା। ଆଉ ତାପରେ କହିଲେ ୱାଓ। ସେମାନେ ବହୁତ ଖୁସି ହେଲେ ଆମ କଲଚର୍ ବିଷୟରେ ସବୁ ଜାଣିକି। କହିଲେ, କେତେ ନୂଆ ନୂଆ ରସମ ତମମାନଙ୍କର ଅଛି, ସେପଟେ ତାଙ୍କର କିଛି ବି ନାହିଁ। ଆମେ ପ୍ରାଉଡ଼ ଫିଲ୍ କରୁଛୁ ଆମେ ଓଡ଼ିଆ। ତ ଅଗି ଜଳା ସରିଲା ଫାଇନାଲି। ମୁଁ ତାପରେ କେମିତି ଯାଇକି ଖାଇବି, ଭୋକ ତ ଅଲଗା ଲେଭଲ୍ର ମୋତେ ହେଉଥିଲା। ବାସ୍, କେମିତି ପୂଜା ସରିବ, ଅଗିର ପୂର୍ଣ୍ଣିମା ଶେଷ ହେବ, ଯାଇକି ଖାଇବି। ବଟ୍ ଖାଇବା ବି ସେମିତି କିଛି ଗୋଟେ ଲସି ବଗେରା ପିଇକି ଶୋଇବାକୁ ପଡ଼ିବ, କାହିଁକିନା ଘରେ ତ ନୁହେଁ, ମା' ତ ନାହାନ୍ତି। ପରଟା ଆଉ ଉପମା କି ସିମେଇ କି ପୁରୀ ତରକାରୀ କରିକି ଦେବେ ଲାଷ୍ଟରେ ଖାଇବା ପାଇଁ। ବଟ୍ ଛାଡ଼, ଯାହା ବି ହଉ ଚଳେଇଦେବା। ଆଉ ସୋ ଏଇଟା ଥିଲା ଆଜିର video. Thank you so much. କେମିତି ଲାଗିଲା ଆପଣ କହିବେ।